ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା। ପ୍ରଥମେ 2021 ମସିହାର ଅଗଣିତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଶ୍ରୋତା ବନ୍ଧୁ, କଥାରେ ଅଛି, "The world is just like a big family and we are only the members of that big family." ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଗୋଟିଏ ବିରାଟ ପରିବାର, ଯେଉଁଥିରେ କି ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ସଦସ୍ୟ। ନିଜ ମନ ଭିତରୁ କ୍ରୋଧ, ଅହଙ୍କାର, ଚିନ୍ତା, ଲୋଭ, ମୋହ, ମାୟା ଏସବୁକୁ ପଦାଘାତ କରିବା, ପରିତ୍ୟାଗ କରି ଜଗତରେ ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼ନାୟ, ଏହିପରି ଭାବନା ଯଦି ଆମେ ଏହିପରି ଭାବନାରେ ଉଦ୍ବୁଦ୍ଧ ହେବା, ତେବେ ନିଶ୍ଚିତ ଭାବରେ ଆମ ମନ ଭିତରେ ବସୁଧୈବ କୁଟୁମ୍ବକମ୍ ଭାବନା ଜାଗ୍ରତ ହେବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଶ୍ରୋତାବନ୍ଧୁ, ଏ ସଂସାରରେ ଯାହା ସବୁ ଘଟୁଛି, ସେଇ ବିଧାତା ପୁରୁଷଙ୍କ ଅନୁସାରେ ହିଁ ଘଟୁଛି। ସଂସାରରେ ଏମିତି କୌଣସି ଘଟଣା ନାହିଁ, ଯେଉଁ ଘଟଣା ବିଧାତା ପୁରୁଷଙ୍କର ବିନା ଅନୁମତିରେ ଘଟିଥାଏ। ତେଣୁକରି କୁହାଯାଏ ଯେ ନିୟତିର ନିୟମକୁ କିଏ ବା ଲଙ୍ଘନ କରିପାରିବ? ପ୍ରକୃତିର ବିରୁଦ୍ଧରେ କିଏ ବା ସ୍ୱର ଉତ୍ତୋଳନ କରିପାରିବ? ଦିନରେ ପେଚା ଦେଖିପାରେ ନା, ଏଥିରେ ସୂର୍ଯ୍ୟଙ୍କର କି ଦୋଷ? କୌଣସି ଏକ ନିର୍ଦ୍ଦିଷ୍ଟ ଗଛରେ ଫୁଲ ନ ଫୁଟିଲେ, ଫଳ ନ ଫଳିଲେ କିମ୍ବା ପତ୍ର ନ କହଳିଲେ ଏଥିରେ ବସନ୍ତର କି ଦୋଷ? ଠିକ୍ ସେହିପରି ଚାତକ ମୁହଁରେ ପାଣି ନ ପଡ଼ିଲେ ଏଥିରେ ବର୍ଷାର କି ଦୋଷ? ଅର୍ଥାତ୍ ଯାହା ବିଧିଙ୍କ ନିର୍ଦ୍ଦେଶ, ତାକୁ ଆମେ ସମସ୍ତେ ମାନିବାକୁ ପଡ଼ିବ। ନିୟତିର ନିୟମକୁ କିଏ କେବେ ମଧ୍ୟ ଲଙ୍ଘନ କରିପାରେ ନା। ପ୍ରକୃତିର ନିୟମକୁ କିଏ କେବେ ମଧ୍ୟ ପଦାଘାତ କରି ଆଗକୁ ଚାଲିବା ପାଇଁ ସକ୍ଷମତା ଅର୍ଜନ କରିପାରେ ନା। ଯଦି କୌଣସି ବ୍ୟକ୍ତି କୌଣସି ସମୟରେ ନିୟତିର ନିୟମକୁ ଲଙ୍ଘନ କରିବାକୁ ଚେଷ୍ଟା କରେ, ତେବେ ନିଶ୍ଚିତ ଭାବରେ ସେହି ମହାନ କବିଙ୍କର ମହାନ କବିତା "ଜଗତେ କେବଳ ଜନେ ହସିବେ" ଏହି ତହୁଁ ଫଳ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ମନେ ରଖିବା ଦରକାର, ଯାହା ବିଧାତା ପୁରୁଷଙ୍କର ନିର୍ଦ୍ଦେଶ ଏବଂ ଯେଉଁ ନିର୍ଦ୍ଦେଶ ଆମେ ସମସ୍ତେ ମାନିବାକୁ ବାଧ୍ୟ, ସେଇ ନିର୍ଦ୍ଦେଶକୁ ଆମେ କେବେ ମଧ୍ୟ ପଦାଘାତ କରି ଆଗେଇ ପାରିବା ନାହିଁ। ପ୍ରକୃତରେ ଶ୍ରୋତାବନ୍ଧୁ, ଯାହା ହେବାର ଥିଲା କେବଳ ତାହା ହିଁ ହେଲା। ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ନିଶ୍ଚିତ ଭାବରେ ଭଲ ହିଁ ହେବ। ଏ ପ୍ରକାର ଭାବନାରେ ବଶୀଭୂତ ହୋଇ ଅତୀତର ସବୁ ରାଗ, ଅଭିମାନ, ମନାନ୍ତର, ମତାନ୍ତରକୁ ଭୁଲିଯାଇ ଭବିଷ୍ୟତରେ ଆଶାକୁ ପାଥେୟ କରି ବଞ୍ଚିବା ହେଉଛି ପ୍ରକୃତ ମାନବିକତାର ପରିଚୟ। 2020 ମସିହାରେ ଘଟିଯାଇଥିବା ବିଭିନ୍ନ ଘଟଣା, ଦୁର୍ଘଟଣାକୁ ପଛରେ ପକାଇ 2021 ମସିହାର ନୂଆ ଆଶା ତଥା ଆଲୋକ ଉପରେ ବିଶ୍ୱାସ ରଖି ନିଜେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ସମାଜକୁ ନୂତନ ଦିଗନ୍ତ ଦେଖାଇ ପାରିଲେ ହିଁ ନିଶ୍ଚିତ ଭାବରେ ଆମ ନିଜର ବିକାଶ ହେବା ସଙ୍ଗେ ସଙ୍ଗେ ସମାଜର ଉନ୍ନତି ବା ବିକାଶ ହୋଇପାରିବ ଏବଂ ସର୍ବୋପରି ବସୁଧୈବ କୁଟୁମ୍ବକମ୍ ଜାଗ୍ରତ ହୋଇପାରିବ। ଶ୍ରୋତାବନ୍ଧୁ, ଶେଷରେ ନୂତନ ବର୍ଷ 2021 ମସିହା ଆପଣମାନଙ୍କୁ କଣ୍ଟକ ମୁକ୍ତ କରୁ, ଆପଣଙ୍କ ମନକୁ ନୂତନ ଆଲୋକରେ ଆଲୋକିତ କରୁ, ଆପଣଙ୍କ ଜୀବନକୁ ରସଯୁକ୍ତ କରୁ ଏବଂ ଆପଣଙ୍କ ପଦବ୍ରଜରେ ପଦ୍ମପୁଷ୍ପ ବିକଶିତ ହେଉ, ଏହି ପ୍ରକାର ଚିନ୍ତାଧାରା ରଖି ମୁଁ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ମିନତି ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।